सर्वार्थसाधिके शरण्ये त्र्यम्बके गौरी नारायणी नमस्तुते भगवती आद्याशक्ति भगवती माँ अंबिकायै नमो नमः। वर्तमान सारा भारत वर्ष शारदीय नवरात्रि रे उत्सव मुखर गांठु नेई सहर पर्यंत उत्सव मुखर होई उठिछि। सेभळी समग्र ब्रह्मपुर जिल्ला रे मध्य माँ दुर्गांक नवरात्रि पूजा अनुष्ठित होउछि। सत जेंति लागुछि समग्र ब्रह्मपुर गुटिए नववधू बेसरी सजि होइछि। ନବରାତ୍ରିର ବିଶେଷତ୍ୱ ହେଉଛି ଅଧର୍ମ ଉପରେ ଧର୍ମର ଜୟ। ଏହି ସମୟରେ ମାଙ୍କ ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରୁ ଲୋକମାନେ ଆସି ମାଙ୍କ ଦର୍ଶନ କରି ନିଜର ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଆଜି ହେଉଛି ନବରାତ୍ରିର ଷଷ୍ଠୀ ଦିନରେ ମା ଆଦ୍ୟଶକ୍ତି କାତ୍ୟାୟନୀଙ୍କୁ ପୂଜା କରାଯାଉଛି। ମା କାତ୍ୟାୟନୀ ଶତ୍ରୁ ସଂହାର କରିଥାନ୍ତି ଓ ଶରୀରରେ ଅଦ୍ଭୁତ ଶକ୍ତି ସଞ୍ଚାର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା କାତ୍ୟାୟନୀ ହେଉଛନ୍ତି ବ୍ରଜ ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ। ମା କାତ୍ୟାୟନୀ ଚତୁର୍ଭୁଜ ସିଂହ ହେଉଛି ତାଙ୍କର ବାହନ ଅଟେ। ତାଙ୍କର ଡାହାଣ ପାର୍ଶ୍ୱରେ ଦୁଇଟି ହାତ ଅଭୟ ମୁଦ୍ରା ଓ ବର ମୁଦ୍ରାରେ ରହିଥାଏ। ଦକ୍ଷିଣ ପାର୍ଶ୍ୱରେ ଦୁଇଟି ହସ୍ତରେ ପଦ୍ମଫୁଲ ଓ ଖଡ଼ଗ ଧାରଣ କରିଥାନ୍ତି ମା। କୁହାଯାଇଛି ଦେବୀଙ୍କର ଏହି ସ୍ୱରୂପକୁ କନ୍ୟାମାନେ ପୂଜନ କଲେ ଯୋଗ୍ୟ ଜୀବନ ସାଥୀ ପାଇଥାନ୍ତି। କାହିଁକି ନା ବ୍ରଜର ଗୋପୀମାନେ ମାଙ୍କର ଏହି ରୂପକୁ ପୂଜା କରି ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ଭାବରେ ଲାଭ କରିବାକୁ ଇଚ୍ଛା କରୁଥିଲେ। ତେଣୁ କୁହାଯାଏ ଯେ ବିବାହରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ। ମାଙ୍କ ଅଲୌକିକ ତେଜ ଏବଂ ପ୍ରତାପରେ ରୋଗ ଶୋକ ସନ୍ତାପ ଭୟ ବିନାଶ ହୋଇଥାଏ। ନବରାତ୍ରିରେ ମାଙ୍କର ଭିନ୍ନ ଭିନ୍ନ ସ୍ୱରୂପଙ୍କୁ ପୂଜା କଲେ ଜୀବନରେ ଆସୁଥିବା ବାଧାବିଘ୍ନ ଦୂର ହେବା ସହ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମା କାତ୍ୟାୟନୀ ତାଙ୍କ ଭକ୍ତଙ୍କ ପ୍ରତି ସର୍ବଦା ଉଦାର ଭାବ ରଖିଥାନ୍ତି। ତେବେ ମାଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଥିଲେ ଋଷି କାତ୍ୟାୟନ। ଋଷି ମାଙ୍କୁ ପୂଜା କରୁଥିଲେ ଗୋଟିଏ କନ୍ୟା ସନ୍ତାନ ପାଇଁ। ତାଙ୍କର ତପସ୍ୟାରେ ମା ପ୍ରସନ୍ନ ହୋଇ କାତ୍ୟାୟନଙ୍କ ଘରେ ପିତୃ ଭାବରେ ହୋଇଥିବାରୁ ମାଙ୍କର ନାମ କାତ୍ୟାୟନୀ ରହିଛି। କଥାରେ ଅଛି ଭଗବାନ ଶ୍ରୀରାମ ଏବଂ ପ୍ରଭୁ ଶ୍ରୀକୃଷ୍ଣ ମାତା କାତ୍ୟାୟନୀଙ୍କୁ ପୂଜା କରିଥିଲେ। ମା କାତ୍ୟାୟନୀ ଧରାପୃଷ୍ଠରୁ ପାପର ବିନାଶ ପାଇଁ ଅବତାର ଗ୍ରହଣ କରିଥିଲେ। सर्वार्थ साधिके शरण्ये त्र्यम्बके गौरी नारायणी नमस्तुते भगवती आद्याशक्ति भगवती माँ अंबिकायै नमो नमः। मुँ एही नवरात्र पूजारे देवींकर सेवारे नियोजित अछि। एहा हेउछि बहुत पुराणा अनुष्ठान जहाँकि दीर्घ 50 वर्ष धरी एही ବ୍ରହ୍ମପୁରର କୋର୍ଟପେଟା ଛକ ଯାହା ଅଛି ସେଠାରେ ମା ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବିରାଜମାନ କରିଛନ୍ତି। କିଛି କିଛି ବର୍ଷ ଯାହାକି ଆମର ଦୈବୀ ଦୁର୍ଘଟଣା କୋଭିଡ଼ ଯୋଗୁଁ ମାଆଙ୍କର ପୂଜାରେ ସାମାନ୍ୟ କିଛି ପରିବର୍ତ୍ତନ ସୃଷ୍ଟି ହେଲା, କିନ୍ତୁ ତାହା ଯେପରି ଦୂରେଇ ଗଲା, ପୁଣି ଏହି ବର୍ଷ ମଧ୍ୟ ଆଡ଼ମ୍ବରରେ ସହିତ ଭକ୍ତମାନଙ୍କର ଆଗମନ ଘଟିଛି ଏବଂ ଦେବୀ ଏଇଠି ବହୁତ ସୁନ୍ଦର ଭାବରେ ପୂଜା ପାଉଛନ୍ତି। ଆଜି ଦେବୀଙ୍କର ଚତୁର୍ଥ ଦିବସୀୟ ପୂଜାର ଚତୁର୍ଥ ଦିବସ ଏବଂ ପ୍ରତ୍ୟେକ ଦିନ ଭଳି ମଧ୍ୟ ଆଜି ସୂର୍ଯ୍ୟ ଷୋଡ଼ଶ ଉପଚାରରେ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରାଗଲା ଏବଂ ମଣ୍ଡଳ ଆବାହିତ ଦେବତାଙ୍କୁ ପୂଜା କରାଗଲା। ତତ୍ପରମ୍ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ହେଲା ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦେବୀଙ୍କର ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିବା ପରେ ଏବେ ହବନ କାର୍ଯ୍ୟକ୍ରମ ଚାଲିଛି। ତାପରେ ଆମର ସନ୍ଧ୍ୟା ଆଉଥରେ ପୁନର୍ବାର ଆଳତି ଏବଂ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହିପରି ଭାବରେ ଦୈନନ୍ଦିନ କାର୍ଯ୍ୟ ଅନୁଷ୍ଠିତ ହୋଇଛି ଏବଂ ତାପରେ କିଛି କିଛି ଦିନ ପରେ ଆଉ ସବୁ ପ୍ରତ୍ୟେକ ଦିନ ନୂଆ ନୂଆ କାର୍ଯ୍ୟ
ଦେବୀଙ୍କର ଯାହା ଆମର ଏଠି ଅନୁଷ୍ଠିତ ହେଉଛି ସେଭଳି ଭାବରେ ହେଉଛି। ଏ ବର୍ଷ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି, ଭକ୍ତିଭାବ ବଢ଼ିଛି, ମାଆଙ୍କ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସମସ୍ତେ ଜାଣନ୍ତି ମାଆଙ୍କ ପାଖରେ ପ୍ରାର୍ଥନା କଲେ ମାଆ ହେଉଛନ୍ତି ଦୁର୍ଗା ସିଂହାସିନୀ, ସେ ସମସ୍ତଙ୍କର ସଙ୍କଟ ହରଣ କରନ୍ତି। ତେଣୁ ମାଆଙ୍କର ଆମେ ଯେ ରାମ ଯେଉଁ ପୂଜା କରୁଥିଲେ ରାବଣକୁ ମାରିବା ପାଇଁ ବୋଲି, ସେ ରାବଣକୁ ମାରିବା ପାଇଁ ବୋଲି ରାମ ଯେଉଁ ଦୁର୍ଗା ପୂଜା କରୁଥିଲେ, ଆମେ ସମସ୍ତେ ସେମିତି ସେ ରାମଙ୍କର ବିଜୟ ପୂଜା ପାଇଁ, ବିଶ୍ୱ ଶାନ୍ତି ପାଇଁ, ସମସ୍ତଙ୍କ ମଙ୍ଗଳ ସକାଶେ ସେ ଏ ଦୁର୍ଗା ପୂଜା ଏଠାରେ ହେଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।